ବସ ବସ। ଏ, ଖାଇବାକୁ ବଢା ହେଲା, ଖାଇବା ଆସ। ହେ, ବଢା ହେଲା? ହଁ, ଚାଲ ଟିକେ। ଯାଉଛି ପାଣି ନେଇକି। ଆଇଲୁ ଆଇଲୁ। ଆରେ, ଇଏ କଣ କିଲୋ? କାଲି ରବିବାରକୁ ସଂକ୍ରାନ୍ତି ପଇଲା କାଲି, ଠିକ ଅଛି, ଅରୁଆ ଡାଲମା ଚଳିବି। ଇଏ ସବୁ ସାଧା ଆଜି ବି। ହଁ, ଏତେଟା ହେଇଛି, ସାଧା କଣ? ଏତେଟା ହେଇଛି ଯେ ମୁଁ ତୋତେ କଣ କହିବି। କିଛି ନହେଲେ ମତେ ଶୁଖୁଆ ଟିକେ ଭାଜିକି ଟିକେ ଦେଇଦେଲେ ମୋର ହେଇଯିବ। ତୁ ଟିକେ ଶୁଖୁଆ ବି, ମୋ ଟିକେ ଶୁଖୁଆ ଟିକେ ନହେଲେ ଭାଜି ଦେ। ଆଇଁଷ ହେଲା ନହେଲେ ସେ ଶୁଖୁଆ ଟିକେ ହେଲେ ମୋର ଭାତ ଉଡ଼ିଯିବ। ଏତେ ଥାବେ ମୋର ଦରକାର ନାହିଁ। ଖାଲି ଭାତ, ଡାଲି, ଆଳୁ ଚକଟା ଆଉ ଟିକେ ଶୁଖୁଆ ଭାଜି, ମୋର ଧୂଆଁ। ମୁଁ ଆଉ ତୋତେ ବ୍ୟସ୍ତ କରିବାର ନାହିଁ କି କିଛି ନାହିଁ। ଶୁଖୁଆ ଖାଇବ? ହଁ। ଭାଜିକି ଆଣୁଛି। ହଁ, ଜଲ୍ଦି ଆଣେ, ମୁଁ ବଇଛି, ଟିକେ ଟିକେ ଖାଉଛି। ହଉ, ନଉଛି ନଉଛି। और अभी तो रुको, क्लाइमैक्स अभी बाकी। ବାପୁନ, ବାବାଙ୍କୁ ଖାଇବାକୁ ଦେଇଛି, ଏତେଟା ହେଇଛି। ଆସିବୁ କି? ବାବା କଣ କହୁଛନ୍ତି? କଣ କହୁଛନ୍ତି? ଆସୁନୁ। କଣ କହୁଛ ମାମୁକୁ? ଆରେ ନା, ମୁଁ କହୁଥିଲି ଇଏ ଶାଗ ଏତେ ସେ ସାଧା କରିଛ, ମୁଁ କହିଲି ଟିକେ ଆଇଁଷ କରିଦେଲେ। ସବୁବେଳେ ଆଇଁଷ? ସବୁବେଳେ ଆଇଁଷ। ସାଧା ଖାଇଲେ ଭଲ, ଭଲ ନା ଭଲ ନୁହଁ? ଭଲ। ତାହେଲେ ଆଇଁଷ ଆଇଁଷ କାଇଁ ହଉଛ? ହଁ, ମୁଁ ଖାଇଦଉଛି ଆଉ। ଖାଇଦବ ତ ସବୁବେଳେ ଆଇଁଷ। ହଁ, ମତେ କହିଦେଲା ଶୁଖୁଆ ଭାଜିକି ଆଣୁଛୁ, ଯାଇ ସାର ପୁଅକୁ ଡାକିଦେଲା।